ପଟିଆଚୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅନ୍ତର୍ଗତ ପଟିଆଚୁରା କ୍ଲଷ୍ଟର ଆଞ୍ଚଳିକ ସାଧନା କେନ୍ଦ୍ରଠାରେ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ପଟିଆଚୁରା ସିଆର୍ସିସି ରେଖାରାମ ନାୟକଙ୍କ ସଂଯୋଜନାରେ ସକ୍ରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶେଷଦେବ ପାଢ଼ୀଙ୍କ ସଭାପତିତ୍ୱରେ ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଏବିଇଓ ଗୋଲାମୁଣ୍ଡା ଶ୍ରୀଯୁକ୍ତ ପ୍ରଭାତ କୁମାର ଖମାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଟିଆଚୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିତର୍କ, ପ୍ରବନ୍ଧ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଚିତ୍ରକଳା, ଶିଳ୍ପକଳା, ଗଣିତ କୁଇଜ୍, ଗଣିତ ଦୌଡ଼, ଗଳ୍ପ କଥନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ଅଗ୍ରାଧିକାର ସ୍ଥାନ ପାଇବେ, ସେମାନଙ୍କୁ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ସୁଯୋଗ ମିଳିବ। ବ୍ଲକ ସ୍ତରୀୟରେ ଯଦି ଅଗ୍ରାଧିକାର କରିବେ, ଜିଲ୍ଲା ସ୍ତରୀୟ ଓ ରାଜ୍ୟ ସ୍ତରୀୟରେ ଭାଗ ନେଇପାରିବେ ବୋଲି ଏବିଇଓ ପ୍ରଭାତ କୁମାର ଖମାରୀ ମତପ୍ରକାଶ କରିଛନ୍ତି। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ, ପୁରସ୍କାର ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ମଞ୍ଚ ପରିଚାଳନା କରିଥିଲେ ବୈକୁଣ୍ଠ ସୁନାନୀ। କ୍ଲଷ୍ଟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଶ୍ୱଜିତ ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଶା।